ଚାଚେରୀ ବେଶରେ ଦୋଳଗୋବିନ୍ଦ ଦୋଳିରେ ଖେଳନ୍ତି ପରମାନନ୍ଦ। ଝିମିରି ଫଗୁକୁ ବାସଚନ୍ଦନ ଦର୍ଶନ ଦିଅନ୍ତି ନନ୍ଦନନ୍ଦନ। ଫଗୁଣ ମାସରେ ଦୋଳଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଶୀତ ଋତୁର ହାଡ଼ଭଙ୍ଗା ଶୀତର ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇଥାଏ ଋତୁରାଜ ବସନ୍ତ। ଚତୁଃପାର୍ଶ୍ୱରେ ଖେଳି ଯାଇଥାଏ ସଚେତନତା ଏବଂ ଆମ୍ବ ବଉଳର ମହକ। ହୋଲିର କୁହୁ କୁହୁ ତାନେ ପରିବେଶ ହୋଇଉଠେ ଉତ୍ସବ ମୁଖରିତ ଏବଂ ତାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଯାଇଥିବା ହୃଦୟକୁ ରଙ୍ଗୀନ କରିବା ପାଇଁ ପାଳନ କରାଯାଏ ରଙ୍ଗର ପର୍ବ ଫଗୁ ପର୍ବ ବା ହୋଲି। ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ ଏହି ପର୍ବ। ଏହି ପର୍ବର ପ୍ରକୃତ ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ ପର୍ବଟିଏ। ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ହରିଙ୍କୁ ପୂଜା କରିବାକୁ ବାରଣ କରୁଥିଲେ ମଧ୍ୟ ପ୍ରହ୍ଲାଦ ହରିଙ୍କ ପୂଜାରୁ ନିବୃତ୍ତ ହୋଇନଥିଲେ। ଶେଷରେ ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକାକୁ କହିଥିଲେ ପ୍ରହ୍ଲାଦକୁ ଧରି ଅଗ୍ନିରେ ବସିବା ପାଇଁ, କାରଣ ହୋଲିକା ବ୍ରହ୍ମାଙ୍କଠାରୁ ବର ପାଇଥିଲେ ଯେ ସେ ଅଗ୍ନିରେ ଭସ୍ମ ହେବେ ନାହିଁ। ତେଣୁ ସେ ପ୍ରହ୍ଲାଦକୁ ଧରି ଅଗ୍ନିରେ ବସିଗଲା ମାତ୍ରକେ ଜଳି ପାଉଁଶ ହୋଇଗଲା ପଛେ ମାତ୍ର ପ୍ରହ୍ଲାଦର କିଛି ବି ହୋଇନଥିଲା। ସେହି ଦିନଠାରୁ ହୋଲି ପର୍ବ ପାଳିତ ହୋଇଆସୁଛି। ହୋଲି ହେଉଛି ରଙ୍ଗ ବେରଙ୍ଗର ଏମିତି ଏକ ପର୍ବ ଯାହାକି ରଙ୍ଗ ମେଳ ସହ ମନୁଷ୍ୟତାର ମେଳକୁ ବି ଦର୍ଶାଏ। ଏହାକୁ ସବୁ ଧର୍ମର ଲୋକ ପୁରା ଉତ୍ସାହ ଓ ଆନନ୍ଦ ମନରେ ପାଳନ କରିଥାନ୍ତି। ପ୍ରେମର ରଙ୍ଗରେ ପୂର୍ଣ୍ଣ ଏହି ପର୍ବ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ଜାତିର ବନ୍ଧନକୁ ମୁକ୍ତ କରି ଭାଇଚାରାର ବାର୍ତ୍ତା ପ୍ରଦାନ କରେ। ହୋଲି କେବଳ ରଙ୍ଗର ପର୍ବ ନୁହେଁ, ବରଂ ଏହା ଆନନ୍ଦ ଏବଂ ପ୍ରେମର ଉତ୍ସବ। ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ୱିଶ୍ ୟୁ ଅଲ୍ ଟୁ ହାପି ଆଣ୍ଡ ସେଫ୍ ହୋଲି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।